हेलो हाय नमस्कार जय जगन्नाथ वेलकम टू माय चैनल लीजा ब्लॉग्स कैनाडा ट्रांसजेंडर मानकर गोटे मंथ है स्पेशल मंथ तो सेटा हूँ जून मसरे पड़े तो यहाँ चलते जून मस तो जेहेतु जून मसरे पड़े ये बहुत सारे स्पेशल स्पेशल सब हुए इवेंट वगैरह हुए तो लास्ट 3 दिन मतलब कि जून लास्ट मंथ मतलब लास्ट जून लास्ट 3 दिन जाक प्रोग्राम चलता है पैरेड वगैरह हुए तो पैरेड वगैरह हुए बहुत सारा पफ वगैरह सब सब हुए कौन ना रास्ता सारा स्टेज वगैरह लगी थाए से स्टेज रे सब आसम सब डांस वगैरह करिया को बहुत सारा स्टॉल पड़ी थाए फूड स्टॉल वेराइटी ऑफ स्टॉल पड़ी थाए तो ये आम भी जीवु आपण देखू से सब कौन पूरा तो देखे पारि कहीं यूट्यूब रूल रेगुलेशन सब तो मानिया पड़ो तो बुझीपे कौन न बुझीपे आप निश्चय थे गूगल सर्च कर देखिए ये प्राइड मंथ माने कौन तो से पूरा तो देखिए जहाँ भी अच्छी टिके मुझे देखी तो लेट्स गो चलो तो अगर जो मैंने आम चैनल को सब्सक्राइब करना प्लीज डू सब्सक्राइब आज के गहली देखुन नहीं कौन कहल केते सब वेराइटर लोक देखा मिल ना ना एटा पार यूट्यूब भी किसी रूल्स एंड रेगुलेशन अच्छे स्टॉल मानक लोक मैंने किणुवे ना स्टॉल लाइन नहीं कहले केमती लाइन होगला ऑलरेडी तमें टे यहीटा ना गहली कहीं लाइन लगी ना शो पाइंका कौन देखला कौन नलर नहीं जाई हबो All right. Ooh, I was looking for that. काली 7 स्टॉल लगे तो सरी केते वेराइटी लोक सब देखा मिलूँ एत लाइन अरे ये कौन खेल हो लाइन लगे सीरम देवे ना कौन लिखाई
ଓ ଏଇ ଆଚ୍ଛା ଓ ସେଇଥିପାଇଁ ଏତେ ଗହଳି ଆଉ। ତାକୁ ଦେଖୁନ ସେ ପୁରା ପର୍ପଲ୍ ହେଇକି ଆସିଛି କେମିତି। ନଙ୍ଗୁ ପଙ୍ଗୁ ଭିଡ଼ିଓ ପୋଷ୍ଟ କଲେ ଜାଣିଛ ତ ୟୁଟ୍ୟୁବ ବ୍ୟାନ୍ କରିଦେଉଛି। ଲେଖା ହେଇଛି ଫ୍ରି ଇଭେଣ୍ଟ, ସେଥିପାଇଁ ଲୋକ ଅଧିକ ଅଛି। ହଁ ରାତି ସାରା ତାଙ୍କର ଚାଲିଥାଏ ଆଉ କ'ଣ। ସେ କ'ଣ କରିକି ବୁଲୁଛି ଯେ କୁକୁରଟା, ତାକୁ ଗୋଟେ ଫ୍ରିରେ ମିଳିଗଲା। ସେ ଚାଲ ଦେଖିବେ ଭିତରେ କ'ଣ ପକେଇଛନ୍ତି ସ୍କୁଲ ମାନଙ୍କରେ ପକାନ୍ତି ତ। ଚାଲୁ ନା ଆରେ ଖାଇ ତ ହେଇଯାଅ। Full of that like a blue sea. The one nobody try to fuck with my blue swing. Change out on the blue swing. ଚପଲ ଗୋଟେ ସୁ ରଖିଛନ୍ତି ବାଟା ସୁ ମ୍ୟୁଜିୟମର। ଏଇ ପବ୍ଲିକ ପାଇଁକା ଲାଇନ୍ ହେଇଛନ୍ତି। କାଲି ତ ଆସିଥିଲୁ କି ହେଇନଥିଲା, ଆଜି କେତେ ଲାଇନ୍ ଦେଖୁନ। ମାଗଣା ପାଇଲେ ବିକ୍ରି ଗୋଟେ ଗୋଟେ ପ୍ୟାକେଟ୍ ଦେବେ କି? ପ୍ୟାକେଟ୍ ଦେଲେ ଅନଲାଇନ୍ରେ ଠିଆ ହେଲେ ଗୋଟେ ମାନେ ଅଛି, ପ୍ୟାକେଟ୍ ଦେବେନି ଆଉ। କ'ଣ ପୋଡ଼ି ଯାଉଛି ନା ପୋଡ଼ା ସ୍ମେଲ୍ ବି ଆସୁଛି। ନା ନଙ୍ଗୁ ବାଙ୍ଗୁକୁ ମାନେ ଆଣି ହେବନି ଭିଡ଼ିଓ। ମୁଁ ୟାକୁ ଭିଡ଼ିଓ କରିଛି, ନଙ୍ଗୁ ବାଙ୍ଗୁର ଆଣୁନି। ଫଟୋ ନେବାକୁ ଏଇଠି କେତେ ଲାଇନ୍ ଦେଖୁନ। ଲଭ୍ ସାଇନ୍ କେଉଁ ଗୀତ ସେଇଟା ବାଜୁଛି ବା? ଗୀତ ବୁଝା ତ ପଡ଼ୁନି, ଟ୍ୟୁନିଂଟା କିନ୍ତୁ ଭଲ ଲାଗୁଛି। ଦେଖୁନ ତା ପଛରେ କେମିତି ଲାଙ୍ଗୁଡ଼ ଓଡ଼େଇଛନ୍ତି ଚଢ଼ି ଭିତରେ। ସବୁ ରୋଡ଼ଗୁଡ଼ାକୁ ବ୍ଲକ୍ କରିଦେଇଛନ୍ତି ନା, ସବୁଠି ପୋଲିସ ବି କରିଦେଇଛନ୍ତି ରୋଡ଼ ବ୍ଲକ୍। ଖାଲି କାର୍ଟନ୍ଟା ବୋଧେ ଛଡ଼ା ହେଇଛି ନାଇଁ, ଆଉ ସବୁ ବ୍ଲକ୍ କରୁଛି। କାର୍ଟନ୍ଟା ଷ୍ଟ୍ରିଟ୍ କାର୍ଡ଼ ଯାଉଛି ବୋଲି ନା କ'ଣ? 1 ଫ୍ରି ରିଫିଲ୍ ଦେଉଛି ବୁଝିଲ। ଗୋଟେ ଜୁସ୍ର ଦାମ 1 ଟଙ୍କା ଲେଖେ। ଲାଷ୍ଟଟା ପୁରା ଫୁଡ୍ ଷ୍ଟଲ୍ ନାଇଁ। ଏଠିକି ଲୋକ ତ ଖାଉଛନ୍ତି, ଇଣ୍ଡିଆନ୍ ଲୋକ ଖାଉଛନ୍ତି ନା କେନି ସବୁ ଲୋକ। ହଁ ସତ କଥା, ଇଣ୍ଡିଆନ୍ ଲୋକ ଘରେ ହିଁ ଖାଇକି ଆସେ, କିଏ ବି ଖାଇବ। ହଁ ଦେଖୁନ ଆଗରେ ବି ଅଛି, ଦେଖାଯାଉଛି ଦୂରରୁ। ଏଥିରେ କିନ୍ତୁ ବେଶୀ ଷ୍ଟଲ୍ କାହିଁ କେଉଁ ଲଗେଇଛନ୍ତି? ବେଶୀ ଷ୍ଟଲ୍ ଲଗେଇନାହାନ୍ତି, ଆରଥରକ ବହୁତ ଲଗେଇଥିଲେ। ଆଉଥର କେତେ ଲୋକ ଥିଲେ, କେତେ ସବୁ ଷ୍ଟଲ୍ ବି ପଡ଼ିଥିଲା, ଫ୍ରିରେ କେତେ ଜିନିଷ ଦେଉଥିଲେ। ଏଥର କିଛି ବି ନାହିଁ, ଲୋକ ବି ବହୁତ କମ୍। They're Rose Bikes. ଏଇଟା ହେଉଛି କାନାଡ଼ାର ହରେକ ମାଲ ଦୋକାନ ମାନେ ଡଲୋମାଇଟ୍। ଏଇଠୁ ଯେ ଯାହା ବି ଖୋଜିବେ ଆପଣମାନେ ପାଇବେ, ତାଠୁ ବି $5 ଭିତରେ। କ'ଣ କ'ଣ ନାହିଁ ଏଠି ସବୁ ଅଛି। ଆମ ହାଟରେ ଯାହା ସବୁ ଥାଏ
ସବୁ ଏଇଠି ଅଛି ଆପଣଙ୍କୁ ଦେଖାଉଛି ଦେଖନ୍ତୁ। ହଁ ଥକିଗଲୁ ଆସ ବାବା। ତୁ କ'ଣଟା ବୁଝିଲୁ ପବଦ? କ'ଣ ଲେଖା ହେଇଛି ଫର୍ ସେଲ୍ ନା ଏମିତି ବିକୁଛନ୍ତି ଯେଉଁ ଇଏ ପାଇଁ? ମଲ୍ଲି ବୋଧେ ଫର୍ ସେଲ୍ କିଛି ଅଛି। ଗଛ କୁଣ୍ଡ ପୁରା ଭରିକି ଅଛି। ଏଇଟା କ'ଣ କୁଣ୍ଡରେ ଭେରାଇଟି କ'ଣ ଆସିବ? ଆଉ ବିଚ୍ ଟାୱେଲ୍ ବି ମିଳୁଛି। ଯେଉଁ ଏଇଟା ବୋଧେ ବିଚ୍ ଜିନିଷଟା ନା ନା ବଡ଼ଟା ବୋଧେ। ଆମର ଯେଉଁଟା ଅଛି ଛୋଟଟା। ଆମେ ଗୋଟେ ସପୋର୍ଟ ନେଇ ଆସିଛେ। ଓଃ ଓଃ କ'ଣ କରୁଛି ବାବୁ? ଓଃ ଦିଦି କ'ଣ କରୁଛି? ଓ ମାଇ ଗଡ୍। ହଁ ସେଇଟା ଗୋଟେ କଣ୍ଢେଇ ଟାଇପ୍ ଦେଖି ନେବ। କ'ଣ ବାବା? ଚପଲ ଗୋଟେ ସୋଡ଼ା ନେବା। ସୋଡ଼ା ନେବା। ଏଇଟା ନିଅ, ଏଇଟା ରଖ। ରଖ ଚିପ୍ସ ରଖ ତା ଭିତରେ। ତମେ ରଖ। ଡରି ତ ଅଛି ଆଉ। କୁଆଡ଼େ ହାତ ଟାଣି ଟାଣି ନେଉଛୁ ବାବୁ? ଓରିଓ ଆଣ। ଓରିଓ ଏଠି ଅଛି। ଓରିଓ ଛତା କ'ଣ ହବ? କୋଉଟା ନେବୁ ତୁ? ଦେଖିଆ କେମିତି ଦେଖା ହଉଛି। ଦେଖିଆ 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 ମାମା କ'ଣ ନେଲା। ଓ ୱାଓ ୱାଓ। ଏଇଟା ନୋଟିଫିକେସନ୍ ଆସିଲେ ନା ସବୁ। ପଳେଇ ଆସ ପଳେଇ ଆସ ପଳେଇ ଆସ ପଳେଇ ଆସ। ଛୁଞ୍ଚିଠୁ ସୁତା ଯାଏଁ ସବୁ ଏଇଠି ମିଳିଯିବ। କ'ଣ ନାହିଁ ଏଠି। ଡଲମା ଜିନ୍ଦାବାଦ। ଚଲ ଚଲ ଚଲ। କ୍ୟାମେରା କ'ଣ ହେବ? Attention dear shoppers, a store will be closing in 5 minutes. I repeat, a store will be closing in 5 minutes. If you want to purchase any item, kindly head to the cash counter. Thank you for shopping with Dollarama. Have a good night. हाँ बाबू ନାଇଁ ତମର ଅଛି ଅଲରେଡ଼ି ଧନୀ। ପ୍ଲିଜ୍ ବାବୁ। ଏଇଟା ଥିଲା କ୍ୟାନାଡ଼ାର ହରେକ ମାଲ ଦୋକାନ।
जहाँ किनिबार ଥିଲା କିଣିଦେଲୁ ଘର ପାଇଁ ଏବେ ସେ ଲାଇନ୍ରେ ଅଛନ୍ତି ବିଲ୍ କରି ସାରିକି ଏବେ ଯାଉଛୁ ଏବେ ଘରକୁ ରିଟର୍ନ ନେବେ ଯାଉଛୁ କାହିଁକି ନା ଅଲରେଡ଼ି 8:30 नो 9:30 ଆକ୍ଚୁଆଲି ହେଇଗଲାଣି ବାଲକୋନିର ଭିଉ ଆମର ଏବେ 10ଟା ବାଜିଲାଣି और ଦେଖନ୍ତୁ ପୁରା ବି ରାତି ହେଇନି ଦେଖନ୍ତୁ ଏଠି ମୁନ୍ ब्यूटीफुल देखा ना ସେଇଠି ଆପଣଙ୍କୁ ଦେଖାଯାଉଛି ସେଇଠି ପ୍ରୋଗ୍ରାମ ଚାଲିଛି ରାତି ସାରା ତାର ଏମିତି ପ୍ରୋଗ୍ରାମ ଚାଲିଥିବ ରାତି 10ଟା ହେଲାଣି ଏବେ ଆମର ଡିନର ଟାଇମ୍ ଆଚାର ମିଠା ଆଉ ଅଛି ମଇଦା ଚକୁଳି ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ ଆଣ୍ଡ କାଲି ତ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିବି ଆମେ ଆକ୍ଚୁଆଲି ଗୋଟେ ଜାଗାକୁ ଯିବୁ ତ ସେଇଟା ଦେଖିବାକୁ ଭୁଲିବେନି ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ହେବ ଏବେ ପାଇଁ ବାଏ ବାଏ ଗୁଡ୍ ନାଇଟ୍ ସେ ଗୁଡ୍ ନାଇଟ୍ Good night. Bye bye. Good night. Bye bye. I love you.